ନମସ୍କାର, welcome to Jasmine Cooking World। ଆଜିର ଡିଶ୍ ହେଉଛି ଛୁଇଁ ଆଳୁ। ଚାଲନ୍ତୁ, କେମିତି ଛୁଇଁ ଆଳୁ ତିଆରି କରିବି ଦେଖିବା। ପ୍ରଥମେ ମୁଁ ଏଠି କଢ଼େଇ ବସାଇ ଦେଇଛି। ମୋ କଢ଼େଇ ଗରମ ହେଇଗଲାଣି। ମୁଁ ଏଠି 3 ସ୍ପୁନ୍ ଅଏଲ୍ ଦେଇଦେଲି। ଅଏଲ୍ ମୋର ଗରମ ହେଇଗଲା ପରେ ମୁଁ ସୋରିଷ ଫୁଟଣ ଦେଇଦେଲି। ସୋରିଷ ଫୁଟି ଆସିଲା ପରେ ତେଜପତ୍ର ଦେଇଦେଲି। ମୁଁ ଏଠି ଆଳୁ ଆଉ ଛୁଇଁକୁ ଲମ୍ବା ଲମ୍ବା କରି କାଟିକି ଭଲ ଭାବରେ ସଫା କରିଦେଇଛି। ଅଦା, ରସୁଣ, ପିଆଜ ପେଷ୍ଟ କରିଛି। ସୋୟା ସସ୍ 1 ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଦେବେ, ନହେଲେ ଆପଣ ସ୍କିପ୍ କରିଦେବେ। ଆଳୁ ଛୁଇଁକୁ ଦେଇକି ମୁଁ ଭଲ ଭାବରେ ଫ୍ରାଏ କରିଦେବି। ମଝିରେ ମଝିରେ ଟିକେ ଘୋଡ଼େଇ ଦେବେ, ଯାହାଦ୍ୱାରା କି ଆଳୁ ଛୁଇଁ ଆମର ଟିକେ ସିଝି ବି ଯିବ ଆଉ ଟିକେ ଲାଲ ହେଇଯିବ। ଆଳୁ ଛୁଇଁକୁ ଟିକେ ଟିକେ ମଝିରେ ମଝିରେ ଚଲେଇ ଦେଉଥିବେ। ମୁଁ ଏଠି ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋର ଆଳୁ ଛୁଇଁ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଟିକେ ଲୁଣ ଦେଇଦେବି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଏଠି 1 ସ୍ପୁନ୍ ହଳଦୀ ଦେଇଦେଲି। କଲର୍ ପାଇଁ କଶ୍ମୀରୀ ଲଙ୍କା ଦେଇଦେଲି। ଆଳୁ ଛୁଇଁରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣକୁ ଭଲ ଭାବରେ ମିକ୍ସ କରିଦେବି। ଏଇଠି ଅଦା, ରସୁଣ, ପିଆଜ ଯେଉଁ ବାଟିକି ରଖିଥିଲି, ତାକୁ ଦେଇଦେବି। ମସଲା ସହିତ ଛୁଇଁ ଆଳୁକୁ ଭଲ ଭାବରେ ଭାଜିଦେବି। ଆପଣ ମୋ ଭିଡ଼ିଓକୁ ସ୍କିପ୍ ନ କରିକିନା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଛୁଇଁ ଆଳୁ କେତେ ଝଟପଟ ତିଆରି ହେଇଯାଉଛି। ଯେଉଁ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏଠି ଟିକେ ମୁଁ ପାଣି ଦେଇଦେଲି ଆଉ ଭଲ ଭାବରେ ଆଳୁ ଛୁଇଁକୁ ମସଲା ସହିତ ମିଶାଇ ଦେଲି। ତାପରେ ଟିକେ ଘୋଡ଼େଇ ଦେଲି। ଆଳୁ ଛୁଇଁ ଏବେ ମୋର ସିଝି ଯାଇଛି। ମସଲା ପୁରା ମିଶି ଯାଇଛି ଆଳୁ ଛୁଇଁ ସହିତ। ଜିରା ମସଲା, ଗରମ ମସଲାକୁ ଦେଇକି ଏଠି ଭଲ ଭାବରେ ମୁଁ ଫ୍ରାଏ କରିଦେଲି। ଆପଣ ଚାହିଁଲେ ସୋରିଷ ମସଲା ବି ଦେଇକି କରିପାରିବେ। ଆଉ ବହୁତ କମ୍ ମସଲା ହିଁ ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ସୋୟା ସସ୍ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ସୋୟା ସସ୍ ଦେଲେ ଟିକେ ଟେଷ୍ଟ ଭଲ ଲାଗେ। ଛୁଇଁ ଆଳୁରେ ପାଣି ଦେଇ ଦେଇଛି, ଘୋଡ଼େଇ ଦେଲି। ଦେଖନ୍ତୁ, ଛୁଇଁ ଆଳୁ ଫୁଟି ଆସିଲାଣି। ମୋର ତରକାରୀ ଏବେ ରେଡ଼ି ହେଇଯାଇଛି। ଛୁଇଁ ଆଳୁ ପୁରା ଖାଇବା ପାଇଁ ରେଡ଼ି। ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଲେଟ୍ କରନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।